గోల్మాల్. ଶୀତ ଦିନ ଖରାଦିନ ବର୍ଷା ଦିନ ସବୁବେଳେ ତୁ ଓଠ ଫାଟୁଛି କିରେ? ଛି ଛି ଛି, ଶୁଖିଲା ଓଠ ଲାଗ ଏଇ କାଠ. କଣ ହେଲା ଆଉ କଣ? ଆଗ ଯୋଉ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା, ସିଏ କଣ ବନକୁ ଲିପଷ୍ଟିକ ଲଗେଇ ଯାଉଥିଲେ? ଆରେ ସେତେବେଳେ ନଥିଲା, ଯଦି ଲିପଷ୍ଟିକ ଥାଆନ୍ତା କଣ ସୀତା ଲଗେଇ ଯାଇନଥାନ୍ତି? ଆଜିକି ରାବଣ ଦେଖୁନୁ, ଷ୍ଟାର ପ୍ଲସରେ ଦେଖୁଛୁ ନା ନାହିଁ? ହଁ, ସିଏ ଯୋଉ ଲିପଷ୍ଟିକ ଲଗେଇକି ସୀତା ଠାରୁ ଆରମ୍ଭ କରି ମନ୍ଦୋଦରୀ ଯାଏ ସବୁ ବୁଢ଼ୀ ଷ୍ଟାଫ୍ ଲିପଷ୍ଟିକ ନଉଛନ୍ତି, ସେଇଥିପାଇଁ କମେଣ୍ଟ ଖାଉଛନ୍ତି ହେଲା? କମେଣ୍ଟ ଯଦି ନ ଖାଇବ ଝିଅ ଜନ୍ମ ପାଇଛୁ କାହିଁକି? ହଁ ହଁ, ତୋର ଏଇ ଲିପଷ୍ଟିକ ଯୋଗୁଁ ଝିଅମାନେ ରାସ୍ତାରେ ଚାଲି ପାରୁନାହାନ୍ତି ବା, ମେଞ୍ଚାଏ ବୋଳି ଦେଇକି ଯାଉଛନ୍ତି, ପୁଅମାନେ ଖାଲି କମେଣ୍ଟ ମାରୁଛନ୍ତି। ଲିପଷ୍ଟିକ ଲଗେଇଲେ ହିଁ ଆଟ୍ରାକ୍ଟିଭ କରିବ ପୁଅମାନଙ୍କୁ, ଏଇଟା ବୁଝିପାରୁନୁ? କିନ୍ତୁ ତୋଠୁ କେତେ ଲୋକ ଅନଉଛନ୍ତି କହିଲୁ? ମୋ ନାଁରେ କେତେ ବି ଗୀତ ବାହାରିଛି, ଫିଲ୍ମ ହେଇଛି। ହଁ ଆଉ କଣ ଜାଣିନୁ, ଗୋଟେ ଫିଲ୍ମ ଫିଲ୍ମ ହେଇଛି, ଗୀତ ଅଛି ତା ଦେହରେ। କୋଉ ଗୀତ କହିଲୁ ନା? ତ କହ ଟିକେ। ଚୁମା ଚୁମା ଦେ ଦେ, ଚୁମା ଚୁମା ଦେ ଦେ ଚୁମା। ହଁ ହଁ, ମୋ ନାଁରେ ବି କବିତା ଅଛି ହେଲା। କି କବିତା? ପୁରୁଣା କବିମାନେ ଲେଖିଛନ୍ତି, ଶୁଖିଲା ଓଠ ଦିଶାଇ ସୁନ୍ଦର, କଥା କହିଲେ ଲାଗଇ ମଧୁର। ମଧୁର କାଇଁ? ମତେ ତ ଟିକେ ମଧୁର ଲାଗୁଛି। ନାଇଁ, ତୋ କଥା ଭାରି ମଧୁର ଲାଗୁଛି ଆଉ। ନାଇଁ ଆଉ ଦେଖେ, ଯେତେବେଳେ ଆମର ଫିଲ୍ମ ସୁଟିଂ ଚାଲିଥିବ, ଆଇଟମ ଗର୍ଲକୁ ଖାଲି ଦେଖିବ, ଲିପଷ୍ଟିକ ବୋଳିକି ପୁରା ମାନେ ବୋଦା କଟା ଯେମିତି ନୁହଁ କଟାଇଲେ ରଖିଥିବ, ସେମିତିଆ ଲିପଷ୍ଟିକ ଏବେ ବାହାରିଲାଣି। ବୋଳି ଦେଇ ଖାଲି ଏମିତି ଗୋଟେ ସର୍ଟ ଦେଇଦେବ, ହଟ୍ ସର୍ଟ ପୁରା ମାନେ, ଯେତିକି ସବୁ ସେଠି ହିରୋ ଥିବ, ହିରୋ ଆଉ କ୍ରାଉଡ୍ ଆର୍ଟିଷ୍ଟ ସବୁ ପଡ଼ିବ। ସେଇଥିପାଇଁ ଟୋକା ମାନେ ବେଶୀ ଫିଲ୍ମ ଦେଖୁଛନ୍ତି ଯାଇକି ଆଉ। କିନ୍ତୁ ତୋର ତ କେହି, ତୁ ଯଦି ବି ଲିପଷ୍ଟିକ ନ ଲଗଉ, ତୋଟା ସେମିତି ଯଦି ବି ଲଗଉ ଭଲ, ତୁ ଲଗଉନୁ ନା? ସେଗୁଡ଼ା କିଏ ଲଗେଇବ? କାହିଁ ଲଗେଇବୁ ନା? ମତେ ଭଲ ଲାଗେନି ସେଗୁଡ଼ାକ। ଆଉ ତାହେଲେ ତୁ ତୋର ଯୋଉ ଓଠରେ କଣ କେମିତି କରୁଛୁ? ଆମେ ତ ଲିପଷ୍ଟିକ ଲଗେଇକି ଆମେ ଚଳେଇ ଦଉଛୁ, ଶୁଖିଲା ଓଠ କେମିତି କଣ ସବୁ କହିବି? ହଁ, ମହୁ ଏବଂ ତୁଳସୀ ପତ୍ର ଲଗେଇ ଓଠକୁ ସତେଜ ରଖନ୍ତୁ, ଆଉ ଲିପଷ୍ଟିକ ଲଗାନ୍ତୁ। ଟିଙ୍ଗ ଟାଙ୍ଗ।